ଆରେ ଦେଖ ଦେଖ ଲୋକଟି ପାଦ ପକଉଛି ଭାବୁଛି ମୁଁ ବୁଡ଼ିଯିବି କିନ୍ତୁ ନା ନା ସେ ବୁଡ଼ିବନି କାହିଁକି ଏଟା ଗୋଟେ ଯାଦୁର ଚପଲ। ତାପରେ ଆଗକୁ ଆଗକୁ ଚାଲିଲା ଚାଲୁଛି କହୁଛି ଆରେ ବାପରେ ମୁଁ ଏମିତି ଯାଦୁ ଚପଲ ପାଇଛି ମୁଁ ସବୁ ନଦୀ ନାଳ ଡେଇଁକି ପଳେଇମି। ତାପରେ ତା ସାଙ୍ଗଟେ ଦେଖୁଛି କି ଆରେ ଇଏ ନଈରେ ଚାଲୁଛି କେମିତି ଭାବୁଛି ହଁ ଏ କେମିତି ଚାଲୁଛି କ'ଣ ଇଏ କେମିତି କ'ଣ କରୁଛି। ତାପରେ ଦୌଡ଼ି ଦୌଡ଼ି ଆସିକି ଦେଖୁଛି କେମିତି ଚାଲୁଛି। ତାପରେ ସେ ତାକୁ ଡାକୁଛି ଏ ସାଙ୍ଗ ସିଏ କହୁଛି କ'ଣ ହେଲା କିରେ ସିଏ କହୁଛି କେମିତି ଚାଲୁଛୁ ରେ ବାବା। ସିଏ କହିଲା ଏଟା ଗୋଟେ ରାଜର କଥା ତୁ ଗୋଟେ କାମ କର ତୁ ନଈର ଆର ପାଖକୁ ଆସେ ତାପରେ ମୁଁ ତୋତେ କହିବି। ତାପରେ ସେ ଲୋକଟି ଚାଲିଲା ଚାଲୁଛି ଚାଲୁଛି ହଠାତ୍ ଗୋଟେ ଡଙ୍ଗାକୁ ଦେଖିଦେଲା। ସେ ଡଙ୍ଗାକୁ ଯିବ ହଁ ଦେଖୁନାହାନ୍ତି ସେ ଡଙ୍ଗାକୁ କେମିତି ଯାଉଛି। ସେ ଡଙ୍ଗା ଭିତରକୁ ଧୀରେ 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 ଗଲା। ତାପରେ ଦେଖିଲା ଏଣେ କିଏ ଅଛନ୍ତି କି ତାପରେ ଡଙ୍ଗା ଭିତରକୁ ପଶି ଯାଉଛି। ଡଙ୍ଗା ଭିତରେ ଦେଖୁଛି କ'ଣ ଅଛି ତାପରେ ଡଙ୍ଗା ଭିତରେ